ସେ ସୁଯୋଗ ଆଜି ମୋ ହାତ ମୁଠା ମିଳିଛି। ଆରମ୍ଭଟା କୋଉଠି କରିବି ପଛ ଆଡୁ କର। ଇତିହାସ ନା ଭୂଗୋଳ ନିରଳ ଇତିହାସ କଲେ ଭଲ ଲାଗିବ ନା ନିରଳ ଭୂଗୋଳ ପଢିଲେ ଭଲ ଲାଗିବ। ତା ଭିତରୁ ଭୌଗୋଳିକ କାରଣ ସବୁ ଗୋଟେ ଗୋଟେ ଖୋଜି ବାହାର କରିବି। ଚତୁର୍ଥ ଦିଗରୁ ମୁଁ ଆରମ୍ଭ କରିବି। ତା ଭିତରୁ ଗୋଟିଏ ଦିଗ ହେଲା ମୋ ମତରେ ରୋମାନ୍ସ ଦାରିଣୀ ସମୀକ୍ଷା। ତୁମେ ମୋ ଲାଜବତୀ, ତମେ ମୋ ଲାବଣ୍ୟବତୀ, ତମେ ମୋ ରୂପବତୀ। ତମ ରୂପର ଯେତେ ଉପମା ଦେଲେ କମ୍ ପଡ଼ିବ ଜାଣିଲି। ଆଉ ଅଙ୍କ ତ ଚାଲିଗଲେ ଶାଢ଼ୀଟା ବି ଘୁରେଇର ମନ କଥା ବୁଝି ଚାଲିଗଲା। ଆଉ କିଛି ଗୋଟେ ହଉ କଥା କହିଲାକୁ ମୋ ଦେହ ହାତ କଣ ହେଇଯାଉଛି। ଶୁଣ ଆଉ କିଛି ଦିନ ପରେ ତମ ମୋର ବାହାଘର ହବ। ତମ ଉପରେ ମୋର ପୂର୍ଣ୍ଣ ଅଧିକାର ଅଛି। ସେଥିପାଇଁ ମୁଁ ଇଚ୍ଛା କରୁଛି ତମ ଓଠରେ ଗୋଟିଏ ମୋ ଓଠକୁ ସ୍ପର୍ଶ ଦେଇ ମୋ ମନକୁ ଗଥ କରିବା ପାଇଁ। ହେଲୁ ଦିଅ ଗୋଟେ ଦିଅ ନା। ସମୀକ୍ଷା ତମକୁ ତ ମୁଁ ଏଇଟା ମାଗିନଥିଲି। ଏ ସମୀକ୍ଷା ଅଧରଟା ଗୋଟେ କଳାପଟା ରହିଛି। ଚଖରେ ତମେ ଆଇ ଲଭ୍ ୟୁ ଲେଖିଦବ। ସମୀକ୍ଷା ତମେ ମୋର ତମକୁ ବାହାବାର ପ୍ରଶ୍ନ ବି ଉଠୁନି। ତମ ନା ମୋର ଲେଖା ସରିଛି। ଚौड़ी କାଳକୁ ହକିସ୍ କରି ଡଷ୍ଟବିନକୁ ଫୋପାଡ଼ି ଦିଅ। ମୋ ଇଜ୍ଜତ ଚାଲିଯିବ, ମୋ ପ୍ରେଷ୍ଟିଜ୍ ହେଇଯିବ। ଶୁଣ ମୋ ଧନ ନା ଧନ ଡାକିବି ନା ଭଗବାନ ପୁଣି ଖାଇବି। ତମ ବାକିରେ ତୁ ତ ଭାଇବ ତମକୁ କହି ଚାରିଟା ମାର। ଆଉ କିଛି ନ କହି ବାହାରି ଯାଅ। ମୁଁ ଯିବିନି। ଆଉଟ୍। ତମ ଛୁଆର ମା ହବ। ଆଉଟ୍। ତମେ ମୋ